ଡ୍ରାଇଭରଟି ମରିଯାଇଛି, ସେ ଡ୍ରାଇଭର ପରିବାର ଆଜି ରାଜରାସ୍ତାରେ ଭିକ ମାଗୁଛି। ତା ସ୍ତ୍ରୀ ମୁଣ୍ଡରେ ମୁଣ୍ଡେଇକି ଗାଣ୍ଡୁଆ ମୁଣ୍ଡେଇକି କାମ କରୁଛି, ତା ଛୁଆ ଭିକ ମାଗୁଛନ୍ତି। ଯେଉଁ ଲୋକଟି ଏତେ ଚାମଚାଗିରି जय जगन्नाथ। मु दिलीप साहू भद्रक जिलार सभापति दायित्व रहा ओडिशा ड्राइवर महासंघ तरफ। तो आज गोटे कहानी निश्चित भाव दुखद कहानी। ये कहानीटा आपण मानक हूँ तो किसी शिक्षा दब बोली मोर आशा और भरोसा। शिक्षा कौन? शिक्षा हूँ या दुई जन ड्राइवर थे, जड़े वयस्क ड्राइवर जार बयस मिनिमम 50-55, आज जड़े बिहारी ड्राइवर ପକାଟା କାଳିଆ ଡ୍ରାଇଭରଟା। ମାଲିକ ଯେହେତୁ ଦୁଇ ଖଣ୍ଡ ଗାଡ଼ି କରିଥିଲା, ବୟସ୍କ ଡ୍ରାଇଭରକୁ 10,000 ଦରମା ଦେଉଥିଲା ବେଳେ ବିହାରୀ ଡ୍ରାଇଭରଟି ଆସି କହିଲା, ଆଜ୍ଞା ମୁଁ 3,000 ଡ୍ୟୁଟି କରିବି। ତ ସେହି ସମୟରେ 3,000 ଡ୍ୟୁଟି ମଧ୍ୟ କଲା, ପ୍ରତ୍ୟେକ ଦିନ ଦୁଇ ଦୁଇ ଟ୍ରିପ୍ ମଧ୍ୟ କଲା। ବୁଢ଼ା ଲୋକଟି ଗୋଟେ 3 ଦିନର 2 ଦିନର 3 ଟ୍ରିପ୍ ଏଇ ଟାଇପ୍ର କରିକିରି ଚାଲିଲା। ମାଲିକ କହିଲା, ମଉସା ଆଉ ତମେ ଏତେ କମ୍ ଟ୍ରିପ୍ କରୁଛ, ତମେ ପାରୁନ, ଆଉ ତମ ଘରେ ରହିଯାଅ। ମଉସାଟି କହିଲା, ବୁଢ଼ା ହେଲେଣି, ଧୀରେ ଧୀରେ ଚାଲିଛି। ଠିକ୍ ତା ପରଦିନ ବିହାରୀ ଡ୍ରାଇଭରଟି ଗୋଟେ ଗଛକୁ ପିଟିକି ମୃତ୍ୟୁବରଣ କରିଛି। ଗଛକୁ ପିଟିକି ମୃତ୍ୟୁବରଣ କରିଛି। ଆଉ ସେହି ବିହାରୀ ଡ୍ରାଇଭରଟି ସବୁବେଳେ ଚାମଚାଗିରି କରୁଥିଲା, କେଉଁଠି? ମାଲିକ ପାଖରେ। ଚାମଚାଗିରି ମାନେ ଅଲଗା ପ୍ରକାର ଚାମଚାଗିରି, ଆଜ୍ଞା ଏଠି 10 ଟଙ୍କା ଚାନ୍ଦା ନେଉଛନ୍ତି, ଆଜ୍ଞା ଏଠି ଅଧିକା ଖର୍ଚ୍ଚ ହୋଇଯାଉଛି, ଏଇ ଟାଇପ୍ର ଚାମଚାଗିରି କରୁଥିଲା। ତ ସେ ଜାଗାରେ କ'ଣ ହେଲା ନା, ଯେତେବେଳେ ଡ୍ରାଇଭରଟି ମରିଗଲା, ଗାଡ଼ି ତ ଛିଞ୍ଚତ୍ର ଚୁନା ହୋଇଗଲା, ମାଲିକକୁ ବୁଢ଼ା ମଉସାଟି କହିଲା, ବାବୁ ମୁଁ ଡେଲି 2 ଦିନର 3 ଟ୍ରିପ୍ କରୁଥିଲି, ସେ ଡେଲି 1 ଟ୍ରିପ୍ କରୁଥିଲା, ତା'ମାନେ 2 ଦିନର 4 ଟ୍ରିପ୍ ସେ କରୁଥିଲା। କିନ୍ତୁ ଯେତିକି ଦିନ ଆଜି ଗାଡ଼ି ଛିଡ଼ା ହେବ, ଟିକେ ହିସାବ କଲେ କେତେ ଦିନ ଗାଡ଼ି ଛିଡ଼ା ହେବ, ଫାଷ୍ଟ କଥା। ଦ୍ୱିତୀୟ କଥା, ଦୁଃଖଦ ବିଷୟ, ଆଜିକା ଡେଟ୍ରେ ସେ ଯେଉଁ ଡ୍ରାଇଭରଟି ମରିଯାଇଛି, ସେ ଡ୍ରାଇଭର ପରିବାର ଆଜି ରାଜରାସ୍ତାରେ ଭିକ ମାଗୁଛି। ତା ସ୍ତ୍ରୀ ମୁଣ୍ଡରେ ମୁଣ୍ଡେଇକି ଗାଣ୍ଡୁଆ ମୁଣ୍ଡେଇକି କାମ କରୁଛି, ତା ଛୁଆ ଭିକ ମାଗୁଛନ୍ତି। ଯେଉଁ ଲୋକଟି ଏତେ ଚାମଚାଗିରି କରୁଥିଲା, କେହି କିଛି ଦେବେନି ଭାଇ, ଭାଇଚାରା ରହିଲେ କମ୍ ସେ କମ୍ ବିହାର ଡ୍ରାଇଭର ମହାସଂଘର ଭାଇ ଯାଇକି କିଛି ସହଯୋଗ ସାହାଯ୍ୟ କରିଥିଲେ, କେତେବେଳେ ଆଉ କରିବେ? ଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ କ'ଣ ଗୋଟେ ବ୍ୟବସ୍ଥା ହଉ, ଆମର ଏଇଟା ହେଉଛି ଚିନ୍ତାଧାରା ରହିଛି। ତ ଅନୁରୋଧ କରିବି ସମସ୍ତଙ୍କୁ, ଭାଇଚାରା ଗଡ଼େଇ ରଖନ୍ତୁ, ନିଜ ହିସାବରେ ଗାଡ଼ି ଚଲାନ୍ତୁ, ଆଉ ନିଜ ସିଷ୍ଟମରେ ଗାଡ଼ି ଚଲାନ୍ତୁ, ଖାସ କରିକି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ ନିହାତି ଭାବରେ। ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ତ୍ରୁଟି ଥିବ ନିହାତି ଭାବରେ ଗାଳିଗୁଲଜ କରିକି କମେଣ୍ଟ କରନ୍ତୁ, କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ।